ମୁଁ ଜାଣିପାରୁନି ହେଲେ କିଛି କହିବି ନା କହିବିନି। ଆରେ ମୁଁ କ'ଣ କରିବି, ମୋର ଟିକେ ଦୋଷ ଅଛି ବୁଝିପାରିଲେ। ମୁଁ ମିଛଟାକୁ ବରଦାସ୍ତ କରିପାରିବିନି, ସତଟା ଯେଉଁଟା ମୋ ଆଖିରେ ପଡ଼ିବ ମାତ୍ର ଚାନ୍ଦିନୀ କହିବ ମାତ୍ର କହିବ, ନହେଲେ ପାଟି ଫିଟି ମୋର ପୁରା କୁଣ୍ଡେଇକି ଆଲର୍ଜିକ୍ ହେଇଯିବ। ଏବେ ବି ଦେଖୁନାହାନ୍ତି, ମୁଁ ନ ରହିପାରୁନି, ମୋ କାନ ଆଲର୍ଜିକ୍ ହେଇଗଲାଣି, ପୋଡ଼ିଲାଣି ମୋ କାନ। ମୁଁ କହିବା କଥା ଆକା କହୁଛି, କହିଦେଉଛି ଛାଡ଼ନ୍ତୁ। ନାଇଁ, ଗୋଟେ କହିବା ପୂର୍ବରୁ ଆମ ସାର୍ଙ୍କର ଟିକେ ଡାଇଲଗ୍ ଶୁଣିବା। ସାର୍ଙ୍କ ଡାଇଲଗ୍, ଆମ ହିରୋ ସାର୍, ମୁଁ ଆମର ସାଂସଦ MP ସାର୍ ବୁଝିପାରିଲେ। କହିଦେବୁ ତୋ ବପାକୁ, ତୋ ସହରକୁ ତୋ ବପା ଆସିବ ନା, ବୁଝିପାରିଲେ। ଚାଲ ଶୁଣି, ମେରେ କନଷ୍ଟିଚୁଏନ୍ସି ମେ ଓଡ଼ିଶା ମେ ମେରେ କନଷ୍ଟିଚୁଏନ୍ସି ମେ କେନ୍ଦ୍ରାପଡ଼ା ଆଇ ହାଭ୍ ଡିସାଇଡେଡ୍ ଟୁ କ୍ରିଏଟ୍ ଅ ରେକର୍ଡ ୱାର୍ଲ୍ଡ ରେକର୍ଡ ୱିଥ୍ ଦ ହେଲ୍ପ ଅଫ୍ ଅ ଭେରି ଲିଜେଣ୍ଡାରି ପର୍ସନ୍ ଗ୍ରାଣ୍ଡ ମାଷ୍ଟର ସିଫୁଜି ଶୌର୍ଯ୍ୟ ଭରଦ୍ୱାଜ ସାର୍। ମ୍ୟାଡମ୍, ୱି ଆର୍ ପ୍ଲାନିଂ ଟୁ ଟ୍ରେନ୍ 1 lakh ଗର୍ଲସ୍ ଆଟ୍ ଅ ଟାଇମ୍। ୱି ୱିଲ୍ ଟ୍ରେନ୍ ଦେମ୍ ଫର୍ ସେଲ୍ଫ ଡିଫେନ୍ସ। We are going to train them for self-defense, and madam, we are targeting for 11 lakhs, 11 lakhs in coming days. And today, China holds the highest number of record in the world, in the Guinness Book of World Record. We can really make this record achieved by India only, India itself. Biswas kare bhai ko mara bhari pasand, kai kahile se sabal nidre thante ଭୁଲ କହିଲି, ଓ ତାଙ୍କୁ ନିଦ ହୁଏନି ପରା, ରାତିରେ ବାଉଳି ମାରନ୍ତି ନା। ହଉ ଛାଡ଼ନ୍ତୁ, ବେଶୀ କହିଲେ ମୋ ରାଗି କୋନ ଦେଖାଲେ ମାଡ଼ ମାରିବି। ହଉ ଛାଡ଼ନ୍ତୁ, ମୁଁ କ'ଣ ଭୁଲ କଥା କହୁଛି ନା କ'ଣ ସତ କଥା ତ କହୁଛି। ସାର୍ ସବୁବେଳେ ଜୋସରେ ଆସି ହୋସ୍ ଖୋଉଛନ୍ତି, ମୁଁ କ'ଣ କରିବି। ଆଜ୍ଞା ଦେଖନ୍ତୁ, ସାର୍ କେତେ ବଢ଼ିଆ ବଢ଼ିଆ ଭାଷଣ ଦେଲେ, ଏବେ ସାର୍ଙ୍କ ଦଳର ଆଉ ଜଣେ ସାର୍, ମାନେ ସିଏ ଯିଏକି ମାନେ ମେନ୍ ଲୋକ ବୁଝିପାରୁଛନ୍ତି, ଯେଉଁ କଥା ନେଇକି ସାର୍ ଏବେ କହୁଛନ୍ତି ଯେ ସବୁ ଝିଅ ପିଲାମାନଙ୍କୁ ସିଏ କରାଟେ ଓରାଟେ ଶିଖେଇକି ନିଜର ସେଲ୍ଫ ଡିପେଣ୍ଡ କରେଇବେ, ଆଉ ଝିଅମାନଙ୍କୁ ନେଇକି ସେ ଯେଉଁ ଗ୍ରୀନେସ୍ ବୁକ୍ ରେକର୍ଡ କରିବେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇନି, ଚାଇନା କରିଥିଲେ କଥା। ହେଲେ ସେଇ ଯେଉଁ ସାର୍, ଯେ କରାଟେ ସାର୍ ଆମର ମେନ୍, ସିଏ ବି ଗଭର୍ଣ୍ଣମେଣ୍ଟର ଲୋକ, ସିଏ ବି ଦଳୀୟ ଲୋକ, ସାର୍ କ'ଣ କହିଲେଣି ଶୁଣନ୍ତୁ। ମୁଁ ନିଜେ ବି ଦେଖିଛି ଏକ ଭିଡ଼ିଓ ଚଙ୍କରେ, ଆମର ମାନନୀୟ ସାଂସଦ ଅନୁଭବ ମହାନ୍ତି ପାର୍ଲାମେଣ୍ଟରେ କହୁଛନ୍ତି ଯେ ଚାଇନା ରେକର୍ଡ କରିଛି 10 lakh ଝିଅଙ୍କୁ ଶିଖେଇ, ଏବଂ ଆମେ 11 lakh ଶିଖେଇକି କେନ୍ଦ୍ରାପଡ଼ାରେ ୱାର୍ଲଡ ରେକର୍ଡ କରିବୁ। ମୁଁ ଏଠି ଦୁଇଟା କଥା କହିବି। ପ୍ରଥମ କଥା ହେଲା, ଏ କାମଟା ସିଏ ରେକର୍ଡ କରିବାକୁ ଚାହୁଁଛନ୍ତି, ଶିଖେଇବାଟା ତା ଦେହରେ ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ଦ୍ୱିତୀୟ କଥା, ସିଏ କହିନାହାନ୍ତି ଯେ କ'ଣ କୋର୍ସ ଶିଖା ହେବ, ଏବଂ ସେ କୋର୍ସର ଅବଧି କେତେ, ଆଉ ସେ କୋର୍ସଟା ସ୍ୱୟଂ ସମ୍ପୂର୍ଣ୍ଣ ନା ନାହିଁ, କେବଳ ଆଡ଼ଭାଇସ୍ ଭଳିଆ। ମୁଁ ଗୋଟେ ଭାଷଣ ଦେବି ବର୍ତ୍ତମାନ, ଝିଅମାନେ ଏମିତି ତୁମେ ସୁସ୍ଥ ରହିବା ଦରକାର, ତୁମେ ନିଜର ଶାରୀରିକ ମାନସିକ ସ୍ତରରେ ସକ୍ଷମ ହେବା ଦରକାର, ଇଏ ଟ୍ରେନିଂ ନୁହଁ। ଏବଂ ତୃତୀୟ କଥା ହେଲା, ବୋଧହୁଏ ମାନନୀୟ ସାଂସଦଙ୍କ ପାଖେ ଖବର ନାହିଁ ଯେ ଓଡ଼ିଶା ସରକାର ଅଲରେଡ଼ି 16,50,000 ଝିଅଙ୍କୁ ଶିକ୍ଷା ଦେଇଛନ୍ତି। ସାର୍ ଟିକେ ହୋଲ୍ଡ ମାରନ୍ତୁ, ଆପଣଙ୍କ କଥା ଟିକେ ଶୁଣିବେ, ସାର୍ଙ୍କ କଥା ଟିକେ ଶୁଣିବା। କୁହନ୍ତୁ, ମେରେ କନଷ୍ଟିଚୁଏନ୍ସି ମେ ଓଡ଼ିଶା ମେ ମେରେ କନଷ୍ଟିଚୁଏନ୍ସି ମେ କେନ୍ଦ୍ରାପଡ଼ା ମେ ୱି ଆର୍ ଗୋଇଂ ଟୁ ଟ୍ରେନ୍ ଦେମ୍ ଫର୍ ସେଲ୍ଫ ଡିଫେନ୍ସ, ଆଣ୍ଡ ମ୍ୟାଡମ୍ ୱି ଆର୍ ଟାର୍ଗେଟିଂ ଫର୍ 11 lakh। ୱି କ୍ୟାନ୍ ରିଏଲି ମେକ୍ ଦିସ୍ ରେକର୍ଡ ଅଚିଭ୍ ବାଇ ଇଣ୍ଡିଆ ଓନ୍ଲି। 11 lakh ଝିଅଙ୍କୁ ତାଲିମ ଦେବେ ସାର୍? ମୁଁ ଆପଣଙ୍କୁ ଅନୁଭବ ସାର୍ ଗୋଟେ କଥା କହିବି ଆଜ୍ଞା, ମାତ୍ର ଆପଣ ଯାଇକି ଯୋଉ କଥା ହେଲେ ଟୋଟାଲ ଉପରେ ଖାଲି ଦିଲ୍ଲୀରେ ଖେଳ କରୁଛନ୍ତି। ମୁଁ ଭୁଲ, ଆକ୍ଚୁଆଲି ସାଂସଦ ହେଇଛନ୍ତି ପରା ସାରେ, ସେଇଟା ଯାଇକି ମାତ୍ର କ'ଣ କେନ୍ଦ୍ରାପଡ଼ାରେ କଥା ଉଠିବେ, ସେ ଯାଇକି ପାର୍ଲିଆମେଣ୍ଟରେ କଥା ଉଠିବେ, ତାହିଁରେ ସେଠି ଯାଇକି ସେ କଥା କହୁଛନ୍ତି। ଭାଇ ଭଲ କଥା କହୁଛନ୍ତି, ସାର୍ ପୁଣି କହିଲେଣି ଏଇଟା ଗିନିସ୍ ବୁକ୍ ରେକର୍ଡ କରିବେ, ଏଇଠି ଆଉ ଇଏ ସାର୍ କ'ଣ କହିଲେଣି ଶୁଣନ୍ତୁ। ଯେ ଓଡ଼ିଶା ସରକାର ଅଲରେଡ଼ି 16,50,000 ଝିଅଙ୍କୁ ଶିକ୍ଷା ଦେଇଛନ୍ତି। ହଁ ଅଲରେଡ଼ି, ଏ ଭାଇ, ଆଉ ସାର୍ ଯୋଉ କହୁଛନ୍ତି ସିଏ ଏମିତି କ'ଣ କହିଲେ? ବୋଧହୁଏ ମାନନୀୟ ସାଂସଦଙ୍କ ପାଖେ ଖବର ନାହିଁ, ତେଣୁ ଆମେ ବି ଚେଷ୍ଟା କରିବୁ ତାଙ୍କୁ ଏ ଖବର ପହଞ୍ଚାଇବାକୁ। ଓହୋ, ଜାଣିନାହାନ୍ତି ସାର୍, ଜାଣିନାହାନ୍ତି କେମିତି ପାର୍ଲିଆମେଣ୍ଟରେ କହିଦେଲେ କ'ଣ ଘର କଥା। ହେଲେ ପାର୍ଲିଆମେଣ୍ଟରେ ତ ସବୁ ହେଉଛି, ଆଉ ସେଇ ଦିଲ୍ଲୀରେ ସବୁ ହେଉଛି, ଏଠି କିଛି ହେଉନି। ହଉ ଛାଡ଼ନ୍ତୁ, ଆଉ ଭାଇନା ସାର୍, ସରି ଭୁଲ ହେଇଗଲା, ଆରେ ସାର୍ ସିଏ ବି ଆପଣଙ୍କର ଘର ଲୋକ, ଆପଣ ବି ବୋଧେ ଗୋଟେ ଭୁଲ କରିଦେଉଛନ୍ତି। ଆପଣଙ୍କ ଦଳରେ ପରା ଯିଏ ଯେଉଁ ଭୁଲ ଭାଲ କାମ କରନ୍ତି, ନିଜ ଦଳର ଲୋକ ତାଙ୍କୁ ପୁରା ଘଣ୍ଟ ଘୋଡ଼େଇ ଦିଅନ୍ତି, ଆଉ ଆପଣ କ'ଣ ଟୋଟାଲି ତାଙ୍କ ଡ୍ରେସ୍ ଖୋଲି ପକାଉଛନ୍ତି, କଥା କ'ଣ ଭିତରେ କିଛି ଅଲଗା ଘଟଣା ଅଛି କି? ମୋତେ ବାସୁଛି ଟିକେ ଆଉ। ହଉ ହଉ ଆଜ୍ଞା, ଆପଣ କେତେ କହିଲେ? 16,50,000 ପିଲା ତାଲିମ ନେଇଯାଇଛନ୍ତି ଭୋପାଳ ଓଡ଼ିଶାରେ। ମୁଁ ଜାଣିପାରିଲିନି, ମୁଁ ବି ଯାଇକି ଟିକେ
ତାଲିମ ନେଇଥାନ୍ତି। ମୁଁ ଜାଣିପାରୁନି ଏଠି ଅନୁଭବ ସାର୍ ଠିକ୍ କଥା କହୁଛନ୍ତି କି ଏଇ ସାର୍ ଠିକ୍ କଥା କହୁଛନ୍ତି, ହେଲେ ଗୋଟେ କଥା ବୁଝିପାରୁଛି, ଏମାନଙ୍କର ତାଳମେଳ ଠିକ୍ ନାହିଁ। ଆଉ ଟୋଟାଲ୍ ଉପରେ ନିଜ ଘରକୁ ନିଜେ ଭାଙ୍ଗିବାକୁ ଆକା ବସିଛନ୍ତି, ସିଏ ତାଙ୍କ ଗୋଇ ଖୋଳୁଛନ୍ତି, ଇଏ ତାଙ୍କ ମନ ଇଚ୍ଛା କହୁଛନ୍ତି, ଇଏ କହୁଛନ୍ତି କି ସିଏ ଭୁଲ ଭାଲ କଥା କହୁଛନ୍ତି, ସିଏ ଗ୍ରିନିଜ୍ ବୁକ୍ ରେକର୍ଡ଼ କଥା କହିଲେଣି। ଆଜ୍ଞା ଏଠି କ'ଣ ହେଉଛି ମୁଁ ଜାଣିପାରୁନି, କିନ୍ତୁ ଗୋଟିଏ ସିଦ୍ଧାନ୍ତରେ ଏଇଠି ଉପନୀତ ହେଉଛି ଯେ ଏମାନଙ୍କର ତାଳମେଳ ଠିକ୍ ନାହିଁ। ଆଉ ହଉ ଆଜ୍ଞା, ଏମିତି ଯଦି ତାଳମେଳ ଆଗକୁ ଠିକ୍ ନ ରହିବ ଆପଣଙ୍କ ଦଳ ହିଁ ବହୁତ ଅସୁବିଧାରେ ପଡ଼ିବ। ଆହୁରି ଯେତେବେଳେ ଆପଣମାନେ ଏତେ ଏତେ ବଡ଼ ପୋଜିସନ୍ରେ ଥାଇକି ଏତେ ଏତେ କଥା ସବୁ କହୁଛନ୍ତି, ଆପଣ ଟ୍ରୋଲ୍ ବି ହେଉଛନ୍ତି, ଏଇଟା ଶୁଣିବାକୁ ଦେଖିବାକୁ ଭାରି ଆଜ୍ଞା ଖରାପ ଲାଗୁଛି। ଆଗକୁ ଯେତେବେଳେ ଯାହା ଯିଏ କହୁଛନ୍ତି ଟିକିଏ ଦେଖି ଚାହିଁକି ସଂଯମତା ରକ୍ଷା କରିକି ଭାବି ଚିନ୍ତିକି କିଛି ପ୍ରେଜେଣ୍ଟ କରନ୍ତୁ, ନହେଲେ ଆଜ୍ଞା ଆପଣଙ୍କ ସହିତ ଆମକୁ ବି ଆଜ୍ଞା ଖରାପ ଲାଗୁଛି ଏଗୁଡ଼ା ସବୁ କହିବାକୁ।